ପିଲାଦିନର କିଛି କଥା ମନେ ପଡ଼ିଗଲେ ଆଖିରେ ଲୁହ ଆପେ ଆପେ ଭରି ଆସେ। ହଁ ଆଜ୍ଞା, ମୁଁ କିଛି ଦିନ ପୂର୍ବରୁ ମୁଁ ଅଜା ଘରକୁ ଯାଇଥିଲି। 3 ଜଣ ଅଜା, ଆଉ 3 ଜଣ ଅଜାଙ୍କ ମଧ୍ୟରୁ ମୋ ମା ହେଉଛି ସମସ୍ତଙ୍କଠୁ ବଡ଼ ଝିଅ, ଆଉ ମୁଁ ହେଉଛି ସମସ୍ତଙ୍କର ବଡ଼ ନାତୁଣୀ। ସେଥିପାଇଁ ମୁଁ ଖୁବ୍ ଗେହ୍ଲାରେ ଏଇଠି ବଢ଼ିଥିଲି। ହେଲେ ସମୟ ଆଗରେ ସମସ୍ତଙ୍କୁ ହାର ମାନିବାକୁ ପଡ଼େ। ଏଇ ମଝିରେ ସାନ ଅଜାଙ୍କ ଘର ଥିଲା, ହେଲେ ଏବେ ସେ ରୋଡ଼ ସାଇଡ଼କୁ ପଳେଇଛନ୍ତି ଘର କରିକି। ମୋର 3 ଜଣ ଅଜାଙ୍କ ମଧ୍ୟରୁ ସାନ ଅଜା ଚାଲି ଯାଇଛନ୍ତି, ଆଉ ଇଏ ହେଉଛନ୍ତି ମଝିଆ ଆଈ ଆଉ ମଝିଆ ଅଜା। ଆଉ ଇଏ ହେଲେ ବଡ଼ ଅଜା, ଯିଏକି ମୋତେ ଦେଖିକି ଚିହ୍ନି ବି ପାରୁନାହାନ୍ତି। ସେଇ ପିଲାଦିନ ଗୁଡ଼ିକ କେତେ ଭଲ ଥିଲା, କେତେ ଜଲ୍ଦି ଜଲ୍ଦି ସବୁ ବିତିଗଲା। ଏଇ ଗାଁ ଦାଣ୍ଡରେ ହସି ଖେଳି ବଡ଼ ହେଇଥିଲି ମୁଁ। କିନ୍ତୁ ଏବେ ପରିବାର ଆଉ କର୍ତ୍ତବ୍ୟ ଭିତରେ ଦିନ ବିତୁଛି। ପୂର୍ବରୁ ସବୁ ଅଜାମାନେ ମିଶିକି ଆମର ପଥର କାମ କରୁଥିଲେ। ଏଇ ମୂର୍ତ୍ତି ଦେଖିକି ଆପଣମାନେ ନିହାତି ଜାଣିପାରୁଥିବେ ଏଇଟା କୋଉ ଗାଁ। ମୁଁ ଯେତେବେଳେ ଘରକୁ ଆସିବା ପାଇଁ ବାହାରିଲି, ସମସ୍ତଙ୍କ ମନରେ ଦୁଃଖ ଆଉ ଆଖିରେ ଲୁହ ଥିଲା। ତାଙ୍କୁ ଦେଖିକି ମୋ ମନ ବି ଦୁଃଖ ହେଇଗଲା। ସତରେ ସେ ପିଲାଦିନ କେତେ ଭଲ ଥିଲା।